कौन खाई सारे? हाँ खाई सारे तुमने? हाँ खाई सारे कौन करी? और अभी तो रुको, क्लाइमैक्स अभी बाकी। तुम कथा मैं तुम कथा मन पके डांग हेली Once more! Once more! Once more! शाबाश। अब कुह ତମର କୁକୁର ଭଲ ପାଉଛ? ସତରେ ବିଶ୍ୱାସ ହଉନି କଣ କରିବି କୁହ? ସତରେ ଭଲ ପାଉଛ? ସତରେ ବିଲିଭ କରିବି ବହୁତ ଭଲ ପାଉଛି। କେତେ ଭଲ ପାଉଛ? ମାନେ କେତେ କଣ କହିବ କି ଏମିତି କଣ ମାନେ କଣ କରିପାରିବି ତମ ପାଇଁ କୁହ କଣ କରିପାରିବି? ତମ ପାଇଁ ଭଲ ଲାଗେ ତମ ସ୍ତ୍ରୀକୁ ଛାଡି ପାରିବ? ତମ ଲାଗି ମୋ ସ୍ତ୍ରୀ ଛାଡି ପାରିବିନି ଏଇଟା ଗୋଟେ କଥା? क्या बात कर रहे हैं? ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ମ୍ୟାରେଜ କରିବ? ମ୍ୟାରେଜ କରିବ ମତେ? ମଜା କରୁନ? ମଜାକ ମଜାକ ତ ମୁଁ କରିବି ଆଉ ବହୁତ ଭଲ ପାଉଛି। ବିଶ୍ୱାସ କର ତମେ କଲେଜ ନ ଆସିଲେ ମୋ ମୁଣ୍ଡ କାମ କରୁନି। କଲ୍ ନ କଲେ ମୋ ମନ ଦୁଃଖ ହଉଛି। କଣ କରିବି କୁହ? କାଇଁ ମତେ ବିଶ୍ୱାସ ହଉନି। ବିଶ୍ୱାସ ହଉନି କଣ ପାଇଁ? ଆରେ ମୁଁ ତମ ସ୍ତ୍ରୀକୁ ଛାଡିଲେ ଯାଇକି ମତେ ବିଶ୍ୱାସ ହବ। ମୋ ସ୍ତ୍ରୀ କି ଛାଡିଦେବି ଏଇଟା ଗୋଟେ ବଡ କଥା? ଆଜି ଛାଡିଦେବି ସତରେ ଛାଡିଦବ? ବାସ୍ ଆଜି ଡିଭୋର୍ସ ଦେଇଦେବି ତମେ ମତେ ବାହା ହବ ତ? ତାପରେ ଆମ ବାହାଘର ପକ୍କା। राजा जी अपनी शक्तियों का पूरा इस्तेमाल कर रहे हो। हाँ पक्का। करिए लेकिन एक सेकंड, कौन ला ଚାର୍ଜରଟା ଦେଲ। तो मन असली पड़दास होनी हैं ମୋ ଚାର୍ଜର ନେବା ଅଛି। मन असली तुमके पड़दास होनी कब असला? दिमाग खराब हो जाएगा। मैं माँ अम्मा बहन पे आ जाऊंगा मैं इनकी। अरे सही कर लो नहीं ରୋଷେଇ ତ କରୁଛି। ଚାର୍ଜର କଣ ମୋ କରୁଛୁ? ଚାର୍ଜ ନାହିଁ। चार्जर कौन काम ଚାର୍ଜ ନାହିଁ ଫୋନରେ। चार्ज ने फोन टा करनी है दरकार ये जो तो मना असली पड़दास होनी मोटे काम अछि कब असले पड़बू ଚାର୍ଜରଟା ଦଉନ। जल्दी जा नहीं जा जल्दी जा खाଇବା ହେଇସାରିଲାଣି? ବନଉଛି। जल्दी जाई बना जा जल्दी कबाट देकी जा कबाट देकी जा जल्दी बना आउट का सिगुन हेपड़ बसु जा जल्दी।